ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ସମ୍ବଲପୁର ଚାପୁରେ ଅଘଟଣ। ସମ୍ବଲପୁର ପାୱାର ଚ୍ୟାନେଲରେ ବୁଡ଼ି ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ 8 ଜଣ 10ମ ଶ୍ରେଣୀ ଛାତ୍ର ପାୱାର ଚ୍ୟାନେଲକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। 3 ଜଣ ଛାତ୍ର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ କୁଡୁତକନିର ସୁମନ ଦାସ ଏବଂ ବଡ଼ବଜାର ସୁମିତ ଦଳାଇ। ଏମାନେ ଏକ ଘରୋଇ ସ୍କୁଲରେ ପାଠ ପଢ଼ୁଥିଲେ। କୋଚିଂ କ୍ଲାସ ସାରି ଫେରିବା ବାଟରେ ପାୱାର କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ସେମାନେ ବୁଡ଼ି ଯାଇଥିଲେ। ଏହାକୁ ନେଇ ସ୍ଥାନରେ ଶୋକର ଛାୟା ଖେଳି ଯାଇଛି। 8 ଜଣ ପିଲା ସେଠିକି ଯାଇଥିଲେ, ସେଥିରୁ 3 ଜଣ ପାଣିରେ ପଶିଥିଲେ, 3 ଜଣରୁ 2 ଜଣ ବୁଡ଼ି ଯାଇଥିଲା ଆଉ ଜଣେ ବାହାରକୁ ପଳେଇ ଆସିବାର ଥିଲା। 2 ଜଣ ବୁଡ଼ିଥିଲେ, ଆମେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଇଥିଲୁ। ଯାହା 2 ଜଣଙ୍କର ନାଁ, ଜଣଙ୍କର ହେଉଛି ସୁମିତ କୁମାର ଦାସ ଓ ଆଉ ଜଣଙ୍କର ନାଁ ହେଉଛି ସମୀର ଦଳ। ହସ୍ପିଟାଲକୁ ଆସିବା ପରେ ସେମାନେ ବଲାଙ୍ଗୀରରେ ରେଳ ରୋକ, ଇସ୍ପାତ ସୁପରଫାଷ୍ଟ ଟ୍ରେନ୍ ଅଟକ ରହିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନରେ ଇସ୍ପାତ ସୁପରଫାଷ୍ଟ ଟ୍ରେନ୍କୁ ଅଟକ ରଖାଯାଇଛି। ଟ୍ରେନ୍କୁ ଅଟକ ରଖିଛନ୍ତି ଦେଓଗାଁ ନାଗରିକ କମିଟି ଏବଂ ବଣିକ ସଂଘ। ଦେଓଗାଁଠାରେ ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଏକ୍ସପ୍ରେସ୍ର ରହଣି ଦାବି କରି ବିକ୍ଷୋଭ କରିଛି ସଂଘ, ଫଳରେ ରେଳ ସେବା ବାଧାପ୍ରାପ୍ତ ହୋଇଛି। ରେଳ ରୋକରେ ସାମିଲ ହୋଇଛନ୍ତି ବିଜେଡି ଯୁବ ନେତା ଅର୍କେ ସିଂ ଦେଓ ଏବଂ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। 2ଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆନ୍ଦୋଳନକୁ ଆଖି ଆଗରେ ରଖି ରେଲୱେ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କରୁଛୁ କେବେ ବି ନି ଶୁନବାର, ସେଥିର୍ଲାଗି ଆମେ ଯେନ୍ ଯାଉଛୁ ବୁର୍ଲା ଯାଉଛୁ, କଟକ ଭୁବନେଶ୍ୱର ଯାଉଛୁ, ସେଥିର୍ଲାଗି ଆମକୁ ସବୁବେଳେ ଅସୁବିଧା ହଉଛେ। ବଲାଙ୍ଗୀର କିମ୍ବା ଡିଟଲାଗଡ଼ ଗଲେ ଯିକିରି ଆମେ ଟ୍ରେନ୍ ସୁବିଧା ପାଇପାରୁଛୁ। ସେଥିର୍ଲାଗି ଆଜି ଆମେ ଇନ ଧାରଣା କରିଛୁ, ମହିଳାମାନେ ବି ବହୁତ ଯୋଗଦାନ କରିଛନ୍। ଆମର ଦେଓଗାଁ ବ୍ଲକ ଆଉ ଗୁଡ଼ଭେଲା ବ୍ଲକ ମିଶିକିରି ଆମେ ଇନ ଧାରଣା କରିଛୁ। ଇନକା ପ୍ରପୋଜାଲ ଅଲରେଡି ହେଡ଼କ୍ୱାର୍ଟର ଭେଜା ଚୁକା ହେ, ହେଡ଼କ୍ୱାର୍ଟର ସେ ଦିଲ୍ଲୀ ରେଲୱେ ବୋର୍ଡକୁ ଚଲା ଗିଆ ହେ। ଡିଆରଏମ୍ ସମ୍ବଲପୁର ପର୍ସନ ଉସକୋ ଚେକ୍ଅପ୍ କର ରହେ ହେ, ଓ ଆଶ୍ୱାସନ ନାହିଁ ଡିଆରଏମ୍ କୁ ମିଲା ହେ, ଲେକିନ ଓହି ମିଲା ହେ। ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଯୁବ ନେତା ବର୍ତ୍ତମାନ ପହଞ୍ଚିଛନ୍ତି ଅର୍କେ ସିଂଦେଓ ଏବଂ ବିରୋଧୀ ଦଳ ନେତା ମଧ୍ୟ ସେଠାରେ ଯୋଗ ଦେଇଛନ୍ତି। ବର୍ତ୍ତମାନ କଣ ପ୍ରଭାବ ଦେଖୁଛନ୍ତି ଏବଂ କିଏ ଆସି ପହଞ୍ଚିଲେଣି ରେଲୱେ ବିଭାଗ ତରଫରୁ? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରେଲୱେ ବିଭାଗ ତରଫରୁ କେବଳ ଟିଟିଲାଗଡ଼ରୁ ଆସିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏକି ଡିଆରଏମ୍ କୁ ପ୍ରତିନିଧିତ୍ୱ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେଭଳି କୌଣସି ଠୋସ୍ ମାନେ ପଦକ୍ଷେପ ନେଇପାରୁନାହାନ୍ତି, ଯାହାଫଳରେ ଆନ୍ଦୋଳନ ଜାରି ରହିଛି। ସେମାନେ ଚାହୁଁଛନ୍ତି ଲିଖିତ ପ୍ରତିଶ୍ରୁତି ଦେବା ପାଇଁ, ଯେହେତୁ ଇଞ୍ଜିନିୟର ଜଣକ ସେ ଲିଖିତ ପ୍ରତିଶ୍ରୁତି ଦେବାର କ୍ଷମତା ନାହିଁ ବୋଲି କହୁଛନ୍ତି। ଏହାପରେ ସେମାନେ ଦାବି କରୁଛନ୍ତି ଯେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହୁଏତ କଥା ହେଲେ କିଛି ସୁଫଳ ମିଳିବ ବୋଲି, କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେ ଉଭୟ ପକ୍ଷରୁ ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଇଛି ଯେ ଏ ଦାବିକୁ ଲୋକଙ୍କ ପାଖରେ କେତେ ଶୀଘ୍ର କିଏ ପୂରଣ କରିପାରୁଛି। ସେଥିପାଇଁ ବିଜେଡି ଏବଂ କଂଗ୍ରେସର 2 ନେତା ସେଠି ଉପସ୍ଥିତ ରହିଛନ୍ତି। 2 ନେତା ଉପସ୍ଥିତ ରହିଛନ୍ତି, କଣ ପଦକ୍ଷେପ ସେମାନେ ନେଉଛନ୍ତି ଯେହେତୁ ଲିଖିତ ଦାବି ଜଣାଇବା ପାଇଁ କୁହାଯାଉଛି? ଦେଖନ୍ତୁ, ଆମେ ଯାହା ଛବିରେ ଦେଖୁଛୁ ଯେ କେତେବେଳେ ରେଲୱେ ଅଧିକାରୀ ରେଲ ଟ୍ରାକରେ ଆଲୋଚନା କରୁଛନ୍ତି ତ ଆଉ କେତେବେଳେ ସଭାଗୃହରେ ଆଲୋଚନା କରୁଛନ୍ତି, କେତେବେଳେ ପ୍ଲାଟଫର୍ମରେ, କିନ୍ତୁ ଆଲୋଚନାର କୌଣସି ସୁଫଳ ମିଳୁନାହିଁ। ୟା ପରେ ହୁଏତ ଡିଆରଏମ୍ ଲିଖିତ ପ୍ରତିଶ୍ରୁତି ଦେଇପାରନ୍ତି, ଯାହା ସୂଚନା ମିଳୁଛି ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ଡାକିପାରନ୍ତି, ତାପରେ ଯାଇ ଆମେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ପ୍ରତ୍ୟାହାର କରିବେ। ତ ଏଇ ଯୋଉ ପ୍ରଭାବ ଦେଖୁଛନ୍ତି ବର୍ତ୍ତମାନ ରେଳ ରୋକର, ସକାଳୁ ଯାହା ସୂଚନା ଥିଲା ଇସ୍ପାତ ସୁପରଫାଷ୍ଟ ଟ୍ରେନ୍କୁ ଅଟକା ଯାଇଥିଲା, ବର୍ତ୍ତମାନ କଣ ଦେଖୁଛନ୍ତି କେତେ ଟ୍ରେନ୍ ଅଟକି ରହିଛି, ଯାତାୟାତ କେତେ ବାଧାପ୍ରାପ୍ତ ହେଉଛି? ଦେଖନ୍ତୁ, ବଲାଙ୍ଗୀର ପୂର୍ବରୁ ଇଏ ରହିଛି ଦେଓଗାଁ ଷ୍ଟେସନ, ଦେଓଗାଁ ଏବଂ ବଲାଙ୍ଗୀର ଟିଟିଲାଗଡ଼ ମଧ୍ୟରେ ଗୋଟେ ମୁଖ୍ୟ ଟ୍ରେନ୍ର ଯାତାୟାତ ରହିଥାଏ, କିନ୍ତୁ ଦେଓଗାଁ ଷ୍ଟେସନରେ ଯେହେତୁ ଗୋଟେ ପାସେଞ୍ଜର ହଲ୍ଟିଂ ସେଣ୍ଟର, ଏଇଟା PFC ସେଣ୍ଟର ବୋଲି ମାନ୍ୟତା ଦିଆଯାଇଛି, ଏଠି ଏକ୍ସପ୍ରେସ୍ ରହିବାର ନାହିଁ, ପିଇବା ପାଣିର ସୁବିଧା ନାହିଁ, ଯେହେତୁ ମୌଳିକ ସୁବିଧା ନାହିଁ, ଯାତ୍ରୀ ନିଶ୍ଚିତ ଭାବରେ ହଟହଟା ହେଇଛନ୍ତି। ୟା ସହିତ ଆମେ ଯଦି ଦେଖିବା ଟିଟିଲାଗଡ଼ରୁ ଯୋଉ ଟ୍ରେନ୍ ମାନେ ଆସିବା କଥା ସେ ଟ୍ରେନ୍ ଆସିପାରୁନାହିଁ, ଏପଟୁ ପୁରୀ ଆଜମେର ଟ୍ରେନ୍ ଯିବା କଥା ସେ ଯାଇପାରୁନାହିଁ, ପୁରୀ ଭୁବନେଶ୍ୱରରୁ ଯୋଉ ଆସିଥିଲା ରାୟଗଡ଼ା ଏକ୍ସପ୍ରେସ୍, ତପସ୍ୱିନୀ ଏକ୍ସପ୍ରେସ୍ ସେ ଯାଇପାରୁନାହିଁ, ଏଭଳି ସବୁ ଷ୍ଟେସନରେ ଗାଡି ଅଟକିକି ରହିଛି, ଯେହେତୁ ଆନ୍ଦୋଳନକାରୀମାନେ ନିଜ ଜିଦ୍ ରଖି ବସିଛନ୍ତି, ଯାତ୍ରୀମାନେ ବହୁତ ହଟହଟା ହେବା। ଯୋଉ ଦେଓଗାଁ ରେଳ ଷ୍ଟେସନରେ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନଙ୍କର କଣ କହିବା କଥା? ଦେଖନ୍ତୁ, ଅଧିକାଂଶ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ବିକଳ୍ପ ଭାବରେ ଚାଲିଗଲେଣି। କାରଣ ହଉଛି ଯେ ଟିଟିଲାଗଡ଼ରୁ ଟ୍ରେନ୍ଟି ଆରମ୍ଭ ହୋଇଥାଏ, ବଲାଙ୍ଗୀର ପୂର୍ବରୁ ହିଁ ଯେହେତୁ
3.5-4 ଘଣ୍ଟା ହେଲାଣି ଅଟକି ରହିଛି, ସେମାନେ ଓହ୍ଲେଇ ସାରିଲେଣି। କିନ୍ତୁ ଯେଉଁମାନେ ଯିବାର ଅଛି କଲିକତା କିମ୍ବା ମେଡିକାଲ କାମରେ, ସେମାନେ ଟ୍ରେନରେ ଏବେ ବି ବସି ରହିଛନ୍ତି। କାଳେ ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ଏବଂ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ। ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସୂଚନା ପାଇଁ। ରେଲୱେ ପକ୍ଷରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି, କିନ୍ତୁ ରେଳ ଚଳାଚଳ ପ୍ରଭାବିତ ହୋଇଛି, ଅନେକ ଟ୍ରେନ୍ ଅଟକି ରହିଛି, ଲୋକମାନେ ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଜିଲ୍ଲା ନିଆଳିରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଏକ ଗୋରୁ ବୋଝେଇ ଟ୍ରକ୍କୁ ଧରାଯାଇଛି। ଗୋ ସୁରକ୍ଷା ବାହିନୀର ସଦସ୍ୟମାନେ ଖୋର୍ଦ୍ଧାରୁ ଟ୍ରକ୍କୁ ଧରିବା ପରେ ପୁଲିସ ସହାୟତାରେ ଏହାକୁ କଟକ ମଙ୍ଗଳାବାଗ ଗୋଶାଳାକୁ ଆଣିଥିଲେ। ଟ୍ରକ୍ରେ 200ରୁ ଅଧିକ ବାଛୁରୀ ଥିଲେ, ସେଥିମଧ୍ୟରୁ 100ରୁ ଅଧିକ ବାଛୁରୀ ମରିଯାଇଥିବା ଜଣାପଡ଼ିଛି। ପୁଲିସ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଗୋ ସୁରକ୍ଷା ବାହିନୀର ସଦସ୍ୟଙ୍କ ଉପସ୍ଥିତିରେ ମୃତ ବାଛୁରୀଙ୍କୁ ପୋତି ଦିଆଯାଇଛି। ପଶୁ ଚିକିତ୍ସକମାନେ ପହଞ୍ଚି ବାଛୁରୀଙ୍କର ଚିକିତ୍ସା କରିଛନ୍ତି। ବାଛୁରୀ ବୋଝେଇ ଟ୍ରକ୍ଟି ଆନ୍ଧ୍ରପ୍ରଦେଶ ଯାଉଥିବା ଜଣାପଡ଼ିଛି। एक्शन जो होता है वो डिले होता है, डिले से ये प्रॉब्लम होती है जो सबके सामने है। कोई बेसिक रीजनिंग पे हम इनको इन्फॉर्म करते हैं, उस इन्फॉर्मेशन पे इमीडिएट रिएक्ट होना चाहिए, इमीडिएट एक्शन होना चाहिए। ये इट जस्ट अ डिले इन एक्शन। क्यों वेटनरी ऑफिसर यहाँ मिसिंग है? उसका होना यहाँ बनता नहीं था। अरेस्ट क्यों नहीं हुए लोग जो इस कंटेनर को इलीगल स्लॉटर के लिए लेके जा रहे थे वेस्ट बंगाल? क्यों नहीं उनको अरेस्ट हुआ? अच्छा, पाखापाखी 100 बाछुरी सब मरी जाती जीव गाड़ी देती सब जो गाड़ी तार जी सैज हवा कथा ବଡ଼ କରାହେଇଛି, ତ ଟ୍ରାନ୍ସପୋର୍ଟ ରୁଲ୍ଟାକୁ ତ ପୁରା ଭାଲୁ। ଆମେ ଡିମାଣ୍ଡ କରୁଛୁ ଯେ ଏଇଟା ପରମାନେଣ୍ଟ ସଲ୍ୟୁସନ୍ ଦରକାର। ରାସ୍ତାକୁ ଓହ୍ଲେଇଲା ପରେ ସେତେବେଳେ କ'ଣ କୁହାହେଉଛି ଯେ ଲ ଆଣ୍ଡ ଅର୍ଡ଼ର୍କୁ ତୁମେ ହାତକୁ ନେଉଛ। ଲ ଆଣ୍ଡ ଅର୍ଡ଼ର ହାତକୁ କେତେବେଳେ ଜଣେ ସାଧାରଣ ଜନତା ନିଏ? ଯେତେବେଳେ ସେ ନ୍ୟାୟ ପାଇଁ ଗୁହାରି କରେ ଆଉ ତାକୁ ନ୍ୟାୟ ନ ମିଳେ ସେତେବେଳେ ସେ ରାସ୍ତାକୁ ଓହ୍ଲାଏ। ତ ପ୍ରଶାସନର ଜିମ୍ମେଦାରୀ ଲ ଆଣ୍ଡ ଅର୍ଡ଼ରଟାକୁ ସେମାନେ ମେଣ୍ଟେନ୍ କରିବା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ଗୋଶାଳାରେ ଅଛନ୍ତି। ଅଜୟ, 100ରୁ ଅଧିକ ବାଛୁରୀ ଗାଈ ମୃତ୍ୟୁ ହୋଇଥିବା ସେମାନଙ୍କର ଜଣାପଡ଼ୁଛି ଏବଂ ଯାହା ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି, ଏ ଭିତରେ କୋଉଠି ନା କୋଉଠି ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଦେଖନ୍ତୁ ସ୍ୱାତୀ, ଆମେ ତ ସେହି ଜାଗାରେ ଅଛୁ ଯାହା ପରିସ୍ଥିତି ଆପଣ ଦେଖୁଛନ୍ତି। ଭେଟନାରୀର ଯେଉଁ ଟିମ୍ ଆସିଛି ସେ ମଧ୍ୟ ଏଠି ଅଛନ୍ତି, ଗୋଶାଳାର ଯେଉଁମାନେ ସଦସ୍ୟ ସମସ୍ତେ ଅଛନ୍ତି ଏବଂ ପୋଲିସ ମଧ୍ୟ ମଙ୍ଗଳବାଗ ଏବଂ ଖୋର୍ଦ୍ଧା ପୋଲିସ ସମସ୍ତେ ଅଛନ୍ତି। ଦେଖନ୍ତୁ ବିକ୍ଷିପ୍ତ ଭାବରେ କେମିତି ବାଛୁରୀଗୁଡ଼ିକ ପଡ଼ିଛନ୍ତି, 4-5ଟି ଗାଈ ସେଥିରେ ଅଛନ୍ତି ଏବଂ ମୃତ ଅବସ୍ଥାରେ ଯେଉଁଗୁଡ଼ିକ ଅନଲୋଡ୍ କରାଯାଇଥିଲା ସେଗୁଡ଼ିକ ମଧ୍ୟ ଏପଟ ସେପଟ ହୋଇକି ପଡ଼ିଛନ୍ତି। ସିଧାସଳଖ ଆଗେ ଗୋଶାଳା ଏବଂ ଅନ୍ୟ ଯେଉଁ ସୁରକ୍ଷା ବାହିନୀର ପିଲାମାନେ ଅଛନ୍ତି ଟିକେ କଥା ହୋଇଯିବା। ବର୍ତ୍ତମାନ କେମିତି ଦେଖୁଛନ୍ତି କି ନିର୍ଦ୍ଦୟ ଭାବରେ ଗାଈଗୁଡ଼ିକ ବା ବାଛୁରୀ ଗୁଡ଼ିକ ଥିଲେ, ବର୍ତ୍ତମାନ କେମିତି କ'ଣ ଚାଲିଛି ସେମାନେ? ସକାଳୁ ଟ୍ରକ୍ ଆମର ଆସିଲା ପରେ ଆମେ ବସ୍ତି ବାସିନ୍ଦାଙ୍କୁ ଆଉ ଗୋଶାଳାର କର୍ମକର୍ତ୍ତା ଅଛନ୍ତି ସେମାନେ ଟ୍ରକ୍ରୁ ଅନଲୋଡ୍ କଲେ। ଅନଲୋଡ୍ କଲା ପରେ ସେଗୁଡ଼ାକୁ ଯାହା ବି ଟ୍ରିଟମେଣ୍ଟ ଚାଲିଛି ତାହା ଭିତରେ ଅଲରେଡି 60-70ଟା ପାଖାପାଖି ମରିଗଲେଣି। ଆଉ ଯେଉଁଗୁଡ଼ା ଅଛନ୍ତି ବି ସେଗୁଡ଼ା ସବୁ ସିରିୟସ୍ କଣ୍ଡିସନ୍ ଅଛନ୍ତି, ତେଣୁ ଅବିକା ଆମର ଡାକ୍ତର ଟିମ୍ ଅଛନ୍ତି ସେ ସେବା କରୁଛନ୍ତି ଲାଗିଛନ୍ତି ସମସ୍ତେ। ମୃତ ବାଛୁରୀଗୁଡ଼ିକୁ କ'ଣ କରାଯିବ? ଜେସିବି ତ ଆସିକି ଛିଡ଼ା ହୋଇଛି, ଜେସିବି ଠିଆ ହୋଇଛି, ସ୍ଥାନ ନିରୂପଣ କରାହେଇନି। ପ୍ରଶାସନ ଯେଉଁ ସ୍ଥାନ ନିରୂପଣ କରିବ ସେହି ଅନୁସାରେ ଆମେ ତା ବ୍ୟବସ୍ଥା କରିବୁ। କୋଉଠି ନା କୋଉଠି ଗୋଟେ ସମସ୍ୟା ରହୁଛି, ଏସବୁ ଜିନିଷକୁ ରୋକାଯାଇ ପାରୁନି? ଆଜ୍ଞା, ମୁଁ ତ ପ୍ରଥମତଃ କହିବି ଆମ ଯେଉଁ ହିନ୍ଦୁ ରାଷ୍ଟ୍ରରେ ଆମର ହିନ୍ଦୁତ୍ୱର ଯେଉଁ ରକ୍ତ ଆମ ଭିତରେ ଚାଲୁଛି ବୋଧେ ସେ ତା ଶୀତଳ ପଡ଼ିଗଲାଣି, ଯେଉଁଟାକି ଆମେ ଗୋମାତାକୁ ପୂଜା କରୁଛୁ, ରାତି ପାଇଲେ ଆମେ ଗୋମାତାର ସେବା ପାଉଛୁ, କିନ୍ତୁ ତାର ସେବା କରିବା ପାଇଁ ଆମେ ନିଜ ଅଣ୍ଟା ଭିଡ଼ି ପାରୁନୁ, ଯେଉଁଟାକି ହିନ୍ଦୁତ୍ୱ କମ୍ ଯୋଗୁରୁ ହିନ୍ଦୁତ୍ୱର ଏକତ୍ରୀକରଣ ନାହିଁ, ସେଥିପାଇଁ ଆଜି ଏ ଅବସ୍ଥା ସୃଷ୍ଟି ବଞ୍ଚିଛନ୍ତି। ତାର ବ୍ୟବସ୍ଥା ଯେଉଁ ଆମର ଗୋଶାଳାର ଯେଉଁମାନେ ଅଛନ୍ତି ପିଲାମାନେ ସେମାନେ ତା ବ୍ୟବସ୍ଥା କରୁଛନ୍ତି, ତା ସହିତ ପ୍ରଶାସନ ଆମକୁ କେତେ ଦୂର ସହଯୋଗ କରୁଛି ସେଟା ବି ଆମେ ଦେଖୁଛୁ, ପ୍ରଶାସନ ଆମକୁ କି ପ୍ରକାର ସାହାଯ୍ୟ କରିବ। ନିଶ୍ଚିତ ଭାବରେ ସ୍ୱାତି, ବର୍ତ୍ତମାନ ଗୋଟେ ଖାଲି ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏଇଠି ନିକଟରେ ଗୋଟେ ଗାଈ ଦେଖନ୍ତୁ କି ଅସୁସ୍ଥ ଅବସ୍ଥାରେ ପଡ଼ିଛି, ବରଫ ମଧ୍ୟ ତାର ଯେଉଁ ଆଖି ହଉ ମୁଣ୍ଡ ହଉ ଏଗୁଡ଼ିକ ସ୍ଥାନଗୁଡ଼ିକରେ ସେମାନେ ଯେଉଁ ଗୋ ସୁରକ୍ଷା ବାହିନୀ ହୁଅନ୍ତୁ ଗୋଶାଳାର ପିଲାମାନେ ଆସିକି ବରଫ ନଦୁଛନ୍ତି, ନଡ଼ା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆଣିକି ସମସ୍ତେ ଏଠି ଦେଲେଣି ଯେଉଁମାନେ ସାଧାରଣ ଲୋକ ଅଛନ୍ତି। ବାକି ଯେଉଁ ବାଛୁରୀଗୁଡ଼ିକ ତ ମରିଯାଇଛନ୍ତି ବିକ୍ଷିପ୍ତ ଅବସ୍ଥାରେ ଏବେ ପଡ଼ିଛନ୍ତି ଏବଂ ସେଗୁଡ଼ିକୁ ମଧ୍ୟ ଜେସିବି ଏବେ ମଙ୍ଗଳାବାଗର ଥାନା ଅଧିକାରୀ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଜେସିବି ଏଠି ମଗେଇଲେ ଏବଂ ସେ ଜେସିବି ପହଞ୍ଚିଲା ପରେ ଏଇଠି ଯେଉଁ ପହଞ୍ଚିଲା ପରେ ସେମାନଙ୍କୁ ଗୋଟେ ଜାଗାରେ ବଡ଼ ଗାତ ଖୋଳି ଯାଇକି ରଖାଯିବ। ଭେଟନାରୀର ଯେଉଁ ଅଧିକାରୀମାନେ ସମସ୍ତେ ଏଠି ଅଛନ୍ତି ସେମାନେ ଦେଖୁଛନ୍ତି। ସାର୍ ଟିକେ ଆପଣଙ୍କର ସାର୍ କେମିତି ଅବସ୍ଥାରେ ଯେଉଁଗୁଡ଼ିକ ଅଛନ୍ତି ସେମାନେ କେମିତି ଅଛନ୍ତି? ମ୍ୟାଡମ୍ ମ୍ୟାଡମ୍ ଟିକେ ଆପଣ ଯେଉଁଗୁଡ଼ିକ ବଞ୍ଚିଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି? ଅବସ୍ଥା ତ ଠିକ୍ ନାହିଁ, ହେଲେ ବି ଆମେ ଆମ ପକ୍ଷରୁ ଯେତେ ଚେଷ୍ଟା କରିବା କଥା ଆମେ କରିଦେଇଛୁ। ସବୁ ଯେତିକି ବଞ୍ଚିଛନ୍ତି ସମସ୍ତଙ୍କୁ ସାଲାଇନ୍ ଦିଆହେଇଛି, ଆଉ ଇଞ୍ଜେକ୍ଟେବୁଲ୍ସ ବି ଆମେ ଇଞ୍ଜେକ୍ସନ୍ ସବୁ ଦେଇଦେଇଛୁ। ଆମେ ଆମର ଯେତିକି ଚେଷ୍ଟା କରିବା କଥା ଆମେ କରିସାରିଛୁ,
ବାକି ଏମାନଙ୍କର ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ ସେମାନେ କେତେବେଳେ ଦୁଃଖଦାୟକ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖାଉଛନ୍ତି, ବିକ୍ଷିପ୍ତ ଭାବରେ ପଡିଛନ୍ତି ଗାଈ ବାଛୁରୀ। ତ ଏ ଭିତରେ ଅବହେଳା ହେଇଯାଉଛି, ଏତେ 200 ଗାଈ ଗୋରୁଙ୍କୁ ନିଆଯାଉଛି, ବାଛୁରୀଙ୍କୁ ନିଆଯାଉଛି, କିନ୍ତୁ କେହି ଏ ବିଷୟରେ ଜାଣିପାରୁନାହାନ୍ତି। କଣ କହୁଛନ୍ତି ବର୍ତ୍ତମାନ ସେଠାର ଅଧିକାରୀମାନେ? ଯୋଉ ବରିଷ୍ଠ ଅଧିକାରୀମାନେ, ପୋଲିସ କୁହନ୍ତୁ, ଭେଟନାରୀର କୁହନ୍ତୁ, ଅନ୍ୟମାନେ ଅଛନ୍ତି, ସେମାନେ ଯେହେତୁ ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସେ ବିଷୟରେ ଆଦୌ କ୍ୟାମେରା ସାମ୍ନାକୁ ଆସିବାକୁ ରାଜି ହେଉନାହାନ୍ତି। ଯୋଉ ମ୍ୟାଡମ୍ ଏଠି କଥା ହଉଥିଲେ, ସେ ଭେଟନାରୀ ବିଭାଗର ଯେହେତୁ ଡାକ୍ତର ହିସାବରେ ଏଠି ଆସିଛନ୍ତି, ଚିକିତ୍ସା କରୁଛନ୍ତି, ତାଙ୍କର କହିବା କଥା ହଉଛି ଯୋଉ ବାଛୁରୀ ଗୁଡ଼ିକ ବଞ୍ଚିଛନ୍ତି ତାଙ୍କୁ ଆଗେ କେମିତି ସୁସ୍ଥ କରାଯିବ, ସେଇଟା ତାଙ୍କର ଦାୟିତ୍ୱ। ବାକି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆମେ କ୍ୟାମେରା ବାହାରେ ଯେତେବେଳେ କଥା ହଉଛୁ, ସେ ପିଲାମାନଙ୍କର ଯୋଉମାନେ ଗୋ ସୁରକ୍ଷା ବାହିନୀ ଅଛନ୍ତି ସେମାନଙ୍କର କହିବା କଥା ହଉଛି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏସବୁ ଜିନିଷ ଆଇନକୁ ଅଣଦେଖା କରିକି ଏଗୁଡ଼ିକ କରାଯାଉଛି, ଏବଂ ତା ପଛରେ ପ୍ରଶାସନିକ କଳର କୌଣସି ନା କୌଣସି ଜାଗାରେ ସମର୍ଥନ ରହିଛି। ଏଇ ଯୋଉ ଗାଡ଼ିଟି ସ୍ୱାତି ଠୁଆ ହେଇଛି, ଏବଂ ଏ ଗାଡ଼ିଟି ଗୋଟେ ଛୋଟ ଗାଡ଼ିର ଚେଚିସରେ ବହୁତ ବଡ଼ ଲମ୍ବା ଗାଡ଼ିଟେ କରାଯାଇଛି, ଏବଂ ସେଥିରେ ପୁଣି 200 ଅଧିକ ବାଛୁରୀ ନିଆଯାଇକି ଆନ୍ଧ୍ରପ୍ରଦେଶ ଯିବା ହେଉଥିଲା। ବର୍ତ୍ତମାନ ଦେଖନ୍ତୁ ଜେସିବିଟା ଧୀରେ ଧୀରେ ଯେଉଁ ସ୍ଥାନରେ ବଡ଼ ଗାତ ଖୋଳାଯିବ, ଯେଉଁଠି ସେଇ ଯୋଉ ପ୍ରାୟ ପାଖାପାଖି ଆମେ 70-80 ବାଛୁରୀ ମରିଗଲେଣି, ସେମାନଙ୍କୁ ରଖାଯିବ, ସେମାନଙ୍କୁ ପୋତାଯିବ, ସେହି ସ୍ଥାନକୁ ନିଆଯାଉଛି। ମହାନଦୀ କୂଳରେ ହାଡ଼ିଆ ପଠାରେ ଏ ଗୋଶାଳାଟି ଅନୁଷ୍ଠିତ। ତେଣୁ ବର୍ତ୍ତମାନ ପ୍ରାଥମିକ କାମ ହେଉଛି ମୃତ ବାଛୁରୀଗୁଡ଼ିକୁ ଆଗେ ସେଗୁଡ଼ିକୁ ସେମାନଙ୍କୁ ସମାଧି ଦିଆଯିବ, ବା ସେମାନଙ୍କୁ ଗୋଟେ ଜାଗାରେ ବଡ଼ ଗାତ ଖୋଳିକି ସେମାନଙ୍କୁ ସେଥିରେ ସମାଧି କରିଦିଆଯିବ। ଅନ୍ୟ ଯେଉଁ ବାଛୁରୀଗୁଡ଼ିକୁ ସେମାନେ ଇଞ୍ଜେକ୍ସନ୍ ଦେଲେଣି ଏବଂ ଅନ୍ୟ ପ୍ରକାର ଖାଦ୍ୟ ସାମଗ୍ରୀ ଦେଉଛନ୍ତି, ତୁରନ୍ତ ସେମାନଙ୍କୁ କେମିତି ଗୋଶାଳାର ଛାଇ ଜାଗାକୁ କେମିତି ନେଇକି ସେଟଲ୍ କରାଯିବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ପୋଲିସ ଏଠି ଜଗିକି ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତାମାନେ ଅଛନ୍ତି। ତେଣୁ ଯିଏ ଯେଉଁ ବାଟେ ପାରୁଛନ୍ତି ଗୋମାତାଙ୍କର ସେବା କରୁଛନ୍ତି, ଯେଉଁମାନଙ୍କର ଗୋମାତା କେମିତି ଯେତିକି ବଞ୍ଚିଛନ୍ତି ସେମାନେ କେମିତି ସୁସ୍ଥ ହେବେ ତାକୁ ଦେଖାଯାଉଛି। ବାକି ଅସନ୍ତୋଷ ତ ବିଭିନ୍ନ ବର୍ଗରୁ ଦେଖାଯାଉଛି, ଇଏ ଗୋଟେ ଦୀର୍ଘକାଳୀନ ଏହାର ସମାଧାନ ବାହାରିବା ଦରକାର। ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ଆଇନ ଶୃଙ୍ଖଳାକୁ ହାତକୁ ନେଉଛନ୍ତି ଗୋ ସୁରକ୍ଷା ବାହିନୀ। ଯେତେବେଳେ କିଛି ସମୟ ତଳେ ଆମେ କଥା ହଉଥିଲୁ, ସେ ପିଲାମାନଙ୍କର ଅଭିଯୋଗ ଥିଲା ଯେ ଆମେ କାହିଁକି ଆଇନକୁ ହାତକୁ ନେଉଛୁ, ଆମେ କାହିଁ ଗୋଡ଼େଇକି ସେ ଗାଡ଼ିକି ଧରୁଛୁ, ପ୍ରଶାସନିକ ସ୍ତରରେ ପୋଲିସ କାହିଁ ସିଧାସଳଖ ଏଗୁଡ଼ିକ ରୋକୁ ନାହିଁ। ତେଣୁ ଯଦି ପୋଲିସ ରୋକନ୍ତା, ତାହେଲେ ଗୋମାତା ଗୁଡ଼ିକ ଆରମ୍ଭରୁ ରକ୍ଷା ପାଇଯାନ୍ତେ, ଆମକୁ ଦୁଃଖଦାୟକ ସ୍ଥିତି ଦେଖିବାକୁ ମିଳନ୍ତାନି। ନିଶ୍ଚିତ ଭାବରେ ଅଜୟ, ଯାହା ଆପଣ କହୁଛନ୍ତି ବାସ୍ତବିକ କଥା, କିନ୍ତୁ କୋଉଠି ନା କୋଉଠି କଥା ଏବଂ ବାସ୍ତବିକତା ଫରକ ରହିଯାଉଛି, ଯାହା ପାଇଁକି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ 70-80 ଗାଈ ବାଛୁରୀଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା, କିନ୍ତୁ ରୋକିବା ପାଇଁ କେହି ପ୍ରୟାସ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଅନ୍ୟ ଖବରକୁ ଆସିବା, ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମାଲକାନଗିରି କାଲିମେଳା ବ୍ଲକ MV-29ରେ ଥିବା ଏକ ଆବାସିକ ସ୍କୁଲରୁ ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଜି ସକାଳେ ସ୍କୁଲର କମ୍ପ୍ୟୁଟର ରୁମ୍ରେ ଛାତ୍ରୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଗୁରୁତର ଅବସ୍ଥାରେ ଝିଅକୁ ମେଡିକାଲ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଜମିଜମାକୁ କେନ୍ଦ୍ର କରି ଭଣ୍ଡାରୀ ପୋଖରୀ ଥାନା ଦେଓପଦା ଗାଁରେ ଗଣ୍ଡଗୋଳ। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଏବଂ ଭାଉଜ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭଣ୍ଡାରୀ ପୋଖରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଜମିରେ ହଳ କରିବାକୁ ନେଇ ସାନ ଭାଇ ଓ ବଡ଼ ଭାଇ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ବଡ଼ ଭାଇ ସନ୍ତୋଷ ବେହେରାକୁ କଟୁରୀରେ ଆକ୍ରମଣ କରିଥିଲା। ଏହି ସମୟରେ ଭାଉଜ ଉର୍ମିଳା ଏହାର ପ୍ରତିରୋଧ କରିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ।